ଆଇସିୟୁରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାମ କରୁ କିନ୍ତୁ ଗୋଟେ ଜିନିଷ ଅଛି ଯାହା ବେଳେବେଳେ ଆଖିରୁ ଖସିଯାଏ ଆଉ ତା' ହେଉଛି ଯନ୍ତ୍ରଣା। ତେବେ ଆଜି ଆମେ ଦୁଇଟା ବହୁତ ଜବରଦସ୍ତ ଟୁଲ୍ ବିଷୟରେ ଜାଣିବା, ଭିଆର୍ଏସ୍ ଆଉ ସିପିଓଟି। ଏଗୁଡ଼ିକ ପ୍ରତ୍ୟେକ ଆଇସିୟୁ ନର୍ସଙ୍କ ପାଇଁ ଜାଣିବା ଏକଦମ ଜରୁରୀ କାରଣ ଏହା ଆମକୁ ଯନ୍ତ୍ରଣାର ସଠିକ୍ ଆକଳନ କରିବାରେ ସାହାଯ୍ୟ କରେ। ଏହି କଥାଟାକୁ ଟିକେ ଭାବନ୍ତୁ ତ, ନୀରବ ମହାମାରୀ। ଯେତେବେଳେ ଜଣେ ରୋଗୀ ନିଜ କଷ୍ଟ କହିପାରନ୍ତିନି, ସେମାନଙ୍କର ଯନ୍ତ୍ରଣା ସତରେ ଗୋଟେ ନୀରବ ସଙ୍କଟ ପାଲଟିଯାଏ। ଆଉ ଆମ କାମ ହେଉଛି ସେହି ନୀରବତାକୁ ଭାଙ୍ଗିବା। ଆମେ ହିଁ ସେମାନଙ୍କର ସ୍ୱର। ଏହା କେବଳ ଭଲ ନର୍ସିଂ କେୟାର ନୁହେଁ, ଏହା ଆମର ଏକ ନୈତିକ ଦାୟିତ୍ୱ। ଆଚ୍ଛା, ତେବେ ଆଜି ଆମେ କ'ଣ ସବୁ ଦେଖିବା? ପ୍ରଥମେ ଆମେ ଗୋଟେ ବଡ଼ ଭୁଲ ଧାରଣା ବିଷୟରେ କଥା ହେବା। ତାପରେ ଆସେସମେଣ୍ଟର ସଠିକ୍ କ୍ରମ କ'ଣ ଜାଣିବା। ଏହାପରେ ଭିଆର୍ଏସ୍ ଆଉ ସିପିଓଟି ଟୁଲ୍କୁ ଭଲ ଭାବେ ବୁଝିବା। ଆଉ ଶେଷରେ ସବୁଠୁ ଜରୁରୀ କଥା, ଏହି ସ୍କୋରକୁ ନେଇ ଆମେ କ'ଣ କରିବା ଉଚିତ। ଚାଲନ୍ତୁ ଆରମ୍ଭ କରିବା। ହଉ, ତେବେ ଆମ ଆଲୋଚନା ଗୋଟେ ମୂଳ ପ୍ରଶ୍ନରୁ ଆରମ୍ଭ କରିବା। ଆମେ ଯନ୍ତ୍ରଣାକୁ ପ୍ରକୃତିରେ ଚିହ୍ନଟ କରୁ କେମିତି? କାରଣ ଗୋଟେ ବହୁତ ପୁରୁଣା ଧାରଣା ଅଛି ଯାହା କେବଳ ଭୁଲ ନୁହେଁ, ବେଳେବେଳେ ବିପଜ୍ଜନକ ବି ହୋଇପାରେ। ଚାଲନ୍ତୁ ଦେଖିବା ସେଟା କ'ଣ। ଏହି ସଂଖ୍ୟାଟା ଟିକେ ଦେଖନ୍ତୁ, 85%। ଏହାର ମାନେ ବୁଝୁଛନ୍ତି? ଆଇସିୟୁରେ ଥିବା ପ୍ରାୟ ପ୍ରତ୍ୟେକ ରୋଗୀ କେତେବେଳେ ନା କେତେବେଳେ ଯନ୍ତ୍ରଣା ସହୁଛନ୍ତି। ଆଉ ଏଇଟା ଖାଲି ତାଙ୍କ ରୋଗ ପାଇଁ ନୁହେଁ, ଆମର ସାଧାରଣ କାମ ଯେମିତିକି ପେସେଣ୍ଟକୁ ଟର୍ନ କରିବା କିମ୍ବା ସକ୍ସନ୍ କରିବା, ସେଥିପାଇଁ ବି। ଏଥିରୁ ହିଁ ଜଣାପଡ଼ୁଛି ଯେ ସଠିକ୍ ଆକଳନ କରିବା କେତେ ଜରୁରୀ। ଆଉ ଏଇଠି ଅଛି ସେଇ ବଡ଼ ଭୁଲ ଧାରଣା। ଆମେ ସବୁବେଳେ ଭାବୁ ଯେ ହାର୍ଟରେଟ୍ ବଢ଼ିଗଲା ମାନେ ପେସେଣ୍ଟକୁ କଷ୍ଟ ହେଉଛି। କିନ୍ତୁ ବାସ୍ତବତା କ'ଣ? ସତ କହିବାକୁ ଗଲେ ହାର୍ଟରେଟ୍ ବଢ଼ିବାର 100ଟା କାରଣ ଥାଇପାରେ। ଜ୍ୱର, ସେପ୍ସିସ୍, ଚିନ୍ତା, କିଛି ବି। ତେଣୁ ମନେ ରଖିବାକୁ ହେବ, ଭାଇଟାଲ୍ ସାଇନ୍ଗୁଡ଼ିକ କେବଳ ଗୋଟିଏ ଇସାରା। ସେମାନେ ଆମକୁ କହନ୍ତି ଆସେସ୍ କର, କିନ୍ତୁ ସେମାନେ ନିଜେ ଆସେସମେଣ୍ଟ ନୁହନ୍ତି। ଠିକ୍ ଅଛି, ତେବେ ଯଦି ଭାଇଟାଲ୍ ସାଇନ୍ ଉପରେ ଭରସା କରି ହେବନି, ତାହେଲେ ଆମେ କରିବା କ'ଣ? ଏହାର ଉତ୍ତର ହେଉଛି ଗୋଟେ ସିଷ୍ଟମ୍ରେ, ଗୋଟେ କ୍ରମରେ। ଏହି କ୍ରମ ଆମକୁ ସବୁବେଳେ ଠିକ୍ ଟୁଲ୍ ବାଛିବାରେ ସାହାଯ୍ୟ କରିବ। ଆଉ ଏଇ ହେଉଛି ସେହି କ୍ରମ, ଆମର ଗୋଲ୍ଡେନ୍ ରୁଲ୍। ସବୁବେଳେ ଉପରୁ ତଳକୁ ଯିବା। ସବୁଠୁ ପ୍ରଥମେ ରୋଗୀ ନିଜେ କହିପାରୁଛନ୍ତି କି? ଯଦି ହଁ, ତେବେ ତା ହିଁ ସବୁଠୁ ଭଲ। ଯଦି ନା, ତାହେଲେ ଆମେ ତାଙ୍କ ବ୍ୟବହାରକୁ ଦେଖିବା। ତାପରେ ପରିବାର ଲୋକଙ୍କୁ ପଚାରିପାରିବା। ଆଉ ଦେଖନ୍ତୁ, ଶାରୀରିକ ମାପ ବା ଭାଇଟାଲ୍ ସାଇନ୍ସ ସବା ଶେଷରେ, ଆଉ ତାହା ବି କେବଳ ଗୋଟେ ସଙ୍କେତ ଭାବରେ। ତେବେ ଆମ ଲିଷ୍ଟର ସବୁଠୁ ଉପରେ କ'ଣ ଅଛି? ଆମର ସବୁଠୁ ଶକ୍ତିଶାଳୀ ଟୁଲ୍, ରୋଗୀଙ୍କର ନିଜ କଥା। ଯେତେବେଳେ ଜଣେ ରୋଗୀ କଥାବାର୍ତ୍ତା କରିପାରୁଛନ୍ତି, ସେତେବେଳେ ଆମର ପ୍ରଥମ କାମ ହେଉଛି ତାଙ୍କୁ ଶୁଣିବା ଆଉ ତାଙ୍କ କଥାକୁ ବିଶ୍ୱାସ କରିବା। ତେବେ ଭିଆର୍ଏସ୍କୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ 3ଟା ସହଜ ଷ୍ଟେପ୍। ପ୍ରଥମେ, ଦେଖନ୍ତୁ ରୋଗୀ ଆପଣଙ୍କ କଥା ବୁଝିପାରୁଛନ୍ତି କି ନାହିଁ, ଗୋଟେ ଛୋଟ କମାଣ୍ଡ ଦେଇ ଚେକ୍ କରନ୍ତୁ। ଦ୍ୱିତୀୟରେ, ଧୀରେ ଧୀରେ ଆଉ ସ୍ପଷ୍ଟ ଭାବରେ ପଚାରନ୍ତୁ, ଯନ୍ତ୍ରଣା କିଛି ନାହିଁ, କମ୍, ମଧ୍ୟମ ନା ବହୁତ ବେଶୀ ଅଛି? ଆଉ ତୃତୀୟରେ, ସବୁଠୁ ଜରୁରୀ, ସେ ଯାହା କହିଲେ ଠିକ୍ ସେହି ଶବ୍ଦକୁ ଡକ୍ୟୁମେଣ୍ଟ କରନ୍ତୁ ଆଉ ସେହି ଅନୁସାରେ ଆକ୍ସନ୍ ନିଅନ୍ତୁ। ଚାଲନ୍ତୁ ଗୋଟେ ସିନାରିଓ ଦେଖିବା। ଭାବନ୍ତୁ ଜଣେ ପୋଷ୍ଟ ଅଫ୍ ରୋଗୀ ଅଛନ୍ତି, ଇଣ୍ଟୁବେଟେଡ୍ କିନ୍ତୁ ସଚେତନ। ଯେତେବେଳେ ତାଙ୍କୁ ଯନ୍ତ୍ରଣା ବିଷୟରେ ପଚରାଗଲା, ସେ ମଧ୍ୟମ ବୋର୍ଡକୁ ଇସାରା କରୁଛନ୍ତି। ତେବେ ଆମର କାମ କ'ଣ? ଏକଦମ ସିଧା କଥା, ତୁରନ୍ତ ପିଆର୍ଏନ୍ ମେଡିକେସନ୍ ଦେବା ଆଉ 30 ମିନିଟ୍ ପରେ ପୁଣି ଥରେ ଏସେସ୍ କରିବା। ଆଚ୍ଛା, ଏବେ ଆସନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଷୟରେ କଥା ହେବା। ଯେଉଁ ରୋଗୀମାନେ ଆଦୌ କମ୍ୟୁନିକେଟ୍ କରିପାରନ୍ତିନି, ସେମାନଙ୍କର ଯନ୍ତ୍ରଣାକୁ ଆମେ କେମିତି ମାପିବା? ଏଇଠି କାମରେ ଆସେ ସିପିଓଟି, ଆମର ସବୁଠୁ ଭରସାଯୋଗ୍ୟ ଟୁଲ୍। ତେବେ ସିପିଏସ୍ଏସ୍ ଟୁଲ୍ରେ ମୂଳତଃ 4ଟା ଜିନିଷ ଦେଖିବାକୁ ପଡ଼େ। ପ୍ରଥମେ, ମୁହଁର ଭାବ। ଦ୍ୱିତୀୟ, ଶରୀରର ଚଳପ୍ରଚଳ। ତୃତୀୟ, ମାଂସପେଶୀର ଟେନ୍ସନ୍। ଆଉ ଚତୁର୍ଥ, ଭେଣ୍ଟିଲେଟର ସହ ସେ କେମିତି ତାଳମେଳ ରଖୁଛନ୍ତି। ପ୍ରତ୍ୟେକକୁ ଆମେ 0, 1 କିମ୍ବା 2 ସ୍କୋର ଦେଉଁ। ତେଣୁ ମୋଟ ସ୍କୋର ହେଲା 8। ଚାଲନ୍ତୁ ଗୋଟିଏ ଗୋଟିଏ କରି ଦେଖିବା। ସବୁଠୁ ପ୍ରଥମେ ଆଉ ସହଜରେ ଦେଖିଯାଉଥିବା ଜିନିଷ ହେଲା ମୁହଁର ଭାବ। କାରଣ ମୁହଁ ବହୁତ କିଛି କହିଦିଏ। ଯଦି ଚେହେରା ଏକଦମ ଶାନ୍ତ ଆଉ ଆରାମରେ ଅଛି, ତେବେ ସ୍କୋର 0। ଯଦି ଟିକେ ଟେନସନ୍ ଲାଗୁଛି, ତେବେ 1। ଆଉ ଯଦି ପେସେଣ୍ଟ ପୁରା ମୁହଁ ବିକୃତ କରୁଛନ୍ତି, ତେବେ ସ୍କୋର ହେବ 2। ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଠି ସବୁଠୁ ବେଶୀ ଭୁଲ ହୁଏ, ମାଂସପେଶୀର ଟେନ୍ସନ୍। ମନେ ରଖନ୍ତୁ, ଏଇଟା ଖାଲି ଦେଖିକି କହିହେବନି। ଏଥିପାଇଁ ଆମକୁ ନିଜେ କାମ କରିବାକୁ ପଡ଼ିବ। ରୋଗୀଙ୍କ ହାତକୁ ଧୀରେ ଧୀରେ ବଙ୍କା କରିବାକୁ ହେବ ଆଉ ସିଧା କରିବାକୁ ହେବ। କୌଣସି ପ୍ରତିରୋଧ ନାହିଁ ମାନେ 0, ଟିକେ ପ୍ରତିରୋଧ ଅଛି ମାନେ 1,
ଆଉ ବହୁତ ଶକ୍ତ ଲାଗୁଛି ମାନେ 2 ଏଇ ଷ୍ଟେପ୍ଟାକୁ କେବେ ବି ଛାଡ଼ିବାନି। ଆଉ ଗୋଟେ ସିନାରିଓ ଦେଖିବା। ଭାବନ୍ତୁ ଜଣେ ସେଡେଟେଡ୍ ରୋଗୀଙ୍କୁ ଟର୍ନ କରାଯାଉଛି। ଏବେ ଆମେ ସିପିଓଟି ବ୍ୟବହାର କରିବା। ଆମେ ଦେଖୁଛି ଯେ ମୁହଁ ପୂରା ବିକୃତ ହେଇଯାଉଛି, ତେଣୁ ସ୍କୋର 2। ଶରୀର ପୂରା ଛଟପଟ ହେଉଛି, ତେଣୁ ଏଠି ବି 2। ଟର୍ନ କରିବାବେଳେ ତାଙ୍କ ମାଂସପେଶୀ ପୂରା କଠିନ ଲାଗୁଛି, ଏଠି ବି 2। ଆଉ ସେ ଭେଣ୍ଟିଲେଟର ସହ ଲଢ଼ୁଛନ୍ତି, ତେଣୁ ଏଠି ବି 2। ତେବେ ମୋଟ ସ୍କୋର କେତେ ହେଲା? 8ରୁ 8। ଏହା ହେଉଛି ସବୁଠୁ ଅଧିକ ସ୍କୋର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ସ୍କୋର 2ରୁ ଅଧିକ ହୁଏ, ତାର ଅର୍ଥ ହେଉଛି ଯନ୍ତ୍ରଣା ବହୁତ ଅଧିକ ଅଛି ଆଉ ଆମକୁ ତୁରନ୍ତ କିଛି କରିବାକୁ ପଡ଼ିବ। ଏହି ନମ୍ବର କେବଳ ଏକ ନମ୍ବର ନୁହେଁ, ଏହା ଆମ ପାଇଁ ଏକ ଆକ୍ସନ ସିଗ୍ନାଲ। ଆଚ୍ଛା, ଆମେ ସ୍କୋର ତ ବାହାର କରିଦେଲେ, କିନ୍ତୁ କ'ଣ ଏତିକିରେ କାମ ସରିଗଲା? ନା, ପ୍ରକୃତ କାମ ତ ଏବେ ଆରମ୍ଭ ହେବ। ଏହି ସ୍କୋରକୁ ନେଇ ଆମେ ଆଗକୁ କ'ଣ କରିବା? ଚାଲନ୍ତୁ ଆମର ଶେଷ ଭାଗରେ ସେଇଟା ଦେଖିବା। ଏଠାରେ କିଛି ସିଧାସଳଖ ନିୟମ ଅଛି ଯାହାକୁ ମନେ ରଖିବା ନିହାତି ଦରକାର। ପ୍ରଥମତଃ, ପେସେଣ୍ଟକୁ ଖାଲି ବିଶ୍ରାମ ନେଲାବେଳେ ନୁହେଁ, ଟର୍ଣ୍ଣିଂ ଭଳି କାମ କଲାବେଳେ ବି ଆସେସ୍ କରନ୍ତୁ। ଦ୍ୱିତୀୟରେ, ଯନ୍ତ୍ରଣାଦାୟକ କାମ କରିବା ପୂର୍ବରୁ ହିଁ ମେଡିକେସନ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ଯନ୍ତ୍ରଣାକୁ ଆଜିଟେସନ୍ ସହ ଗୋଳେଇ ଦିଅନ୍ତୁନି। ଆଗେ ଯନ୍ତ୍ରଣା କମାନ୍ତୁ। କେବେ ବି ଗୋଟେ ହାଇ ସିପିୟୁଟି ସ୍କୋରକୁ ସେଡେଟିଭ୍ ଦେଇ ଟ୍ରିଟ୍ କରନ୍ତୁନି। ଆଉ ଶେଷରେ, ଭଲ ଡକୁମେଣ୍ଟେସନ୍। ଏହା ବହୁତ ଜରୁରୀ। ଦେଖନ୍ତୁ, ଗୋଟେ ଛୋଟ ସ୍ପଷ୍ଟ ଲାଇନ୍ ହିଁ ଯଥେଷ୍ଟ। ଯେମିତିକି ଟର୍ନ କରିବା ବେଳେ ସିପିୟୁଟି ସ୍କୋର 6/8, ଆଇଭି ଫେଣ୍ଟାନିଲ୍ ଦିଆଗଲା, 30 ମିନିଟ୍ ପରେ ପୁଣି ଏସେସ୍ କରାଯିବ। ଏତିକିରେ ପର ସିଫ୍ଟ ପାଇଁ ସବୁକିଛି ସ୍ପଷ୍ଟ ହୋଇଯିବ। ଠିକ୍ ଅଛି, ଏତେ ସବୁ ଶିଖିବା ପରେ ଚାଲନ୍ତୁ ଦେଖିବା କେତେ ମନେ ଅଛି। ପ୍ରଥମ ପ୍ରଶ୍ନ, ଜଣେ ରୋଗୀ ବହୁତ ଉତ୍ତେଜିତ ଅଛନ୍ତି, କିନ୍ତୁ ତାଙ୍କର ସିଓପିଟି ସ୍କୋର ମାତ୍ର 1। ଏବେ କ'ଣ କରିବା ଉଚିତ? ଆଉ ଏହାର ଉତ୍ତର ହେଉଛି ଡେଲିରିୟମ୍ ପାଇଁ ଆସେସ୍ କରିବା। କାରଣ ଯଦି ସିପିଓଟି ସ୍କୋର କମ୍ ଅଛି, ତେବେ ଉତ୍ତେଜନାର କାରଣ ଯନ୍ତ୍ରଣା ନୁହେଁ, ତାହା ଡେଲିରିୟମ୍ ହୋଇପାରେ, ଯାହା ପାଇଁ ଆମକୁ କ୍ୟାମ୍ CICU ଭଳି ଟୁଲ୍ ବ୍ୟବହାର କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ, ଏ ବିଷୟରେ ଆମେ ବିଶେଷ ଭାବେ କଥା ହୋଇଥିଲେ। ସିପିଓଟି ଆସେସମେଣ୍ଟର କେଉଁ ଅଂଶଟିକୁ ସାଧାରଣତଃ ସମସ୍ତେ କରିବାକୁ ଭୁଲି ଯାଆନ୍ତି? ହଁ, ଠିକ୍ ଧରିଛନ୍ତି। ଉତ୍ତର ହେଉଛି ମାଂସପେଶୀର ଟେନସନ୍। ପୁଣିଥରେ ମନେ ପକାଇ ଦେଉଛି, ଏଇଟା ଖାଲି ଦେଖିବାର କାମ ନୁହେଁ, ଏହା ପାଇଁ ପ୍ୟାସିଭ୍ ରେଞ୍ଜ ଅଫ୍ ମୋସନ୍ କରିବାକୁ ପଡ଼ିବ। ତେବେ ଆମ ଆଲୋଚନାର ଶେଷରେ ଗୋଟେ କଥା ଭାବିବା। ଆମର ଆସେସମେଣ୍ଟ ହିଁ ସେହି ରୋଗୀମାନଙ୍କ ପାଇଁ ସ୍ୱର ପାଲଟିଯାଏ ଯେଉଁମାନେ ନିଜେ କହିପାରନ୍ତିନି। ତେବେ ପରବର୍ତ୍ତୀ ସିଫ୍ଟରେ ସେହି ସ୍ୱରକୁ ସ୍ପଷ୍ଟ ଭାବେ ଶୁଣାଇବା ପାଇଁ କ'ଣ କରାଯାଇପାରିବ? ଟିକେ ଚିନ୍ତା କରିବେ। ଧନ୍ୟବାଦ।